ହିନ୍ଦୁ ଧର୍ମରେ ବିବାହିତ ଝିଅମାନେ ପାଦର ଗୋଡ଼ ମୁଦି ପିନ୍ଧିଥାନ୍ତି। ଆମର ଧର୍ମରେ ଦୁଇ ଗୋଡ଼ ମଧ୍ୟରେ ତିନୋଟି ଆଙ୍ଗୁଠି ମଧ୍ୟରେ ଗୋଡ଼ ମୁଦି ପିନ୍ଧିବାର ଚଳଣି ଅଛି। ଝିଅମାନଙ୍କର ସବୁ ଶିଙ୍ଗାର ଗୋଡ଼ ମୁଦି ଓ ଟୀକା ମଧ୍ୟରେ ରହିଥାଏ। ଗୋଡ଼ ମୁଦି ଝିଅଙ୍କ ଶେଷ ଆଭୂଷଣ ହୋଇଥାଏ। ଝିଅମାନେ ନିଜ ମୁଣ୍ଡରେ ଟୀକା ଓ ରୂପାର ଗୋଡ଼ ମୁଦି ପିନ୍ଧିବାର କାରଣ ଏହା ହୋଇଥାଏ କି ଆତ୍ମକାରକ ସୂର୍ଯ୍ୟ ଓ ମନକାରକ ଚନ୍ଦ୍ରମା ଦୁହିଁଙ୍କ କୃପା ଜୀବନସାରା ରହୁ। ଆପଣଙ୍କୁ କହିଦେବୁ କି ଝିଅଙ୍କର ଗୋଡ଼ ମୁଦି ସ୍ୱାମୀର ଦାରିଦ୍ର୍ୟର କାରଣ ବି ହୋଇପାରେ। ହିନ୍ଦୁ ଧର୍ମରେ ବିବାହିତ ଝିଅମାନେ ପାଦରେ ଗୋଡ଼ ମୁଦି ପିନ୍ଧିଥାନ୍ତି। କେବଳ ଏହି କଥାକୁ ପ୍ରତୀକ ନୁହେଁ କି ସେ ବିବାହିତ ଅଟନ୍ତି, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ବି ଅଛି। ତ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବେ ରେଡ୍ କଲର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବୈଦିକ ନୀତି ଅନୁସାରେ ଏମିତି ମାନିଥାଉ କି ଏହାକୁ ନିୟମିତ ପାଦରେ ଧାରଣ କରିଲେ ଝିଅଙ୍କ ମାସିକ ଧର୍ମ ନିୟମିତ ହୋଇଥାଏ। ଭାରତରେ ସହରୀ କ୍ଷେତ୍ରରେ ଏହାର ଚଳଣି କମିବା ଲାଗିଛି, କିନ୍ତୁ ଗାଁମାନଙ୍କରେ ଆଜି ବି ଏହି ନୀତି ଚାଲୁଛି। ଗୋଡ଼ ମୁଦି ସବୁବେଳେ ଡାହାଣ ତଥା ଡାହାଣ ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ। ଏହା ଗର୍ଭାଶୟକୁ ନିୟନ୍ତ୍ରିତ କରିଥାଏ ଓ ରକ୍ତଚାପକୁ ସନ୍ତୁଳିତ କରିଥାଏ, କାରଣ ଚାନ୍ଦି ଏକ ସୁଚାଳନ ଅଟେ। ପୃଥିବୀର ଧ୍ରୁବୀୟ ଉର୍ଜାକୁ ଠିକ୍ କରି ଶରୀର ମଧ୍ୟରେ ପହଞ୍ଚାଇଥାଏ, ଯାହାଦ୍ୱାରା ଶରୀର ସତେଜ ହୋଇଥାଏ। ଭାରତୀୟ ପରମ୍ପରା ମୁତାବିକ ସବୁ ଝିଅମାନେ ବାହାଘର ପରେ ଗୋଡ଼ରେ ମୁଦି ପିନ୍ଧିଥାନ୍ତି। ଏହା କଥାକୁ ଧ୍ୟାନ ରଖିବାକୁ ହେଲେ ଗୋଡ଼ ମୁଦି କେବଳ ବିବାହିତ ଝିଅମାନେ ପିନ୍ଧିଥାନ୍ତି, ଅବିବାହିତ ଯୁବତୀ ଏହାକୁ ଧାରଣ କରିବା ଉଚିତ ନୁହେଁ। କିନ୍ତୁ ଏହି କଥା ଜାଣିବାକୁ ହେବ କି ସ୍ତ୍ରୀର ଗୋଡ଼ର ଗୋଡ଼ ମୁଦି ପିନ୍ଧିବା ଦ୍ୱାରା ସ୍ୱାମୀର ଦରିଦ୍ରର ମଧ୍ୟ କାରଣ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ମୁତାବିକ ଏହାକୁ ପିନ୍ଧିଲେ ଏଥିରୁ ସୂର୍ଯ୍ୟ ଓ ଚନ୍ଦ୍ରମାର ପ୍ରତୀକ ମାନିଥାନ୍ତି। ଏହି କଥାକୁ ଧ୍ୟାନ ରଖିବାକୁ ହୋଇଥାଏ କି ଗୋଡ଼ ମୁଦି ସବୁବେଳେ ରୂପାର ବ୍ୟବହାର କରିବେ। ଭୁଲରେ ବି କେବେ ସୁନାର ଗୋଡ଼ ମୁଦି ପିନ୍ଧନ୍ତୁ ନାହିଁ। ସ୍ତ୍ରୀମାନଙ୍କର ଗୋଡ଼ ମୁଦି ଏତେ ଢିଲା ହୋଇଯାଏ କି ସେ ପାଦରୁ ବାହାରେ ଆସିଥାଏ। ଏହା କଥାକୁ ମଧ୍ୟ ଧ୍ୟାନ ରଖିବେ ଓ ନିଜ ଗୋଡ଼କୁ ମୁଦି ଆଉ କାହାକୁ ଦିଅନ୍ତୁ ନାହିଁ ପିନ୍ଧିବାକୁ। ଏମିତି ଯଦି କରନ୍ତି, ତେବେ ସ୍ୱାମୀର ଦରିଦ୍ରତା ଓ ରୋଗକ୍ରାନ୍ତ ହୋଇଥାଏ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ଅନ୍ୟ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ଏହି ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.